ଆସନ୍ତୁ ଶୁଣିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧର ପଞ୍ଚମ ଅଧ୍ୟାୟ। ସୁତ କହନ୍ତି ଅନୁରାଗୀ ହରଷେ ମୁନିଙ୍କର ଆଗେ, ଶୁଣ ସକଳ ମୁନି ଜନେ ହରି ଚରିତ ସାବଧାନେ। ବ୍ୟାସ ସମୀପେ ଦେବ ଋଷି ସୁଖ ଆସନେ ଦୃଢ଼େ ବସି, କୁଶଳ ବାର୍ତ୍ତା ପୁଛେ ତ ସେ ଯେ ଜାତ ଗୋବିନ୍ଦର ଅଂଶେ। ହରଷେ ବୀଣା କରି ନେଇ କହନ୍ତି ବ୍ୟାସ ମୁଖ ଚାହିଁ, ହେ ପରାଶର ଋଷି ସୁତ ତୁମ୍ଭେ ସ୍ୱଭାବେ ଭାଗବତ, କିମ୍ପା ଚାଞ୍ଚଲ୍ୟ ତୁମ୍ଭ ମନେ ଦେଖି ଜାଣିଲୁ ଆମ୍ଭେ ଧ୍ୟାନେ। ସକଳ ବେଦ ଶିଷ୍ୟ ଦେଇ ପୁରାଣ ଭରତ ଭିଆଇ, ସଂସାର ଇଷ୍ଟ ଧର୍ମ ଯେତେ ସର୍ବସମ୍ପନ୍ନ ତୁମ୍ଭ ଚିତେ। ଭୁଲି ଜାଣିଲି ମୋହି ଏହା ତୁମ୍ଭେ ସ୍ୱଭାବେ ପୁଣ୍ୟ ଦେହା, ବେଦ ବିଚାରି ବ୍ରହ୍ମ ଚିନ୍ତି ଚିତ ନହିଲା ତୁମ୍ଭ ଶାନ୍ତି। ନାରଦ ବାକ୍ୟ ଶୁଣି କର୍ଣ୍ଣେ ବ୍ୟାସ କହନ୍ତି ସାବଧାନେ, ତୁମ୍ଭେ କହିଲ ମୁନି ଯେତେ ମୋର ଅଭ୍ୟାସ ବହୁମତେ। ବେଦ ପୁରାଣ ଅର୍ଥ ଯେତେ ମୁଁ ସର୍ବ ସମ୍ଭାଦିଲି ଚିତେ, ତଥାପି ଆତ୍ମା ତୋଷ ନୋହେ ମନ ନ ରହେ ସ୍ଥିର ଦେହେ। ତୁମ୍ଭେ ଯେ ବ୍ରହ୍ମା କନନ୍ଦନ ଭଲେ ଜାଣିଲ ମୋର ମନ, ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେ ବା ପାରେ। ସକଳ ଶାସ୍ତ୍ର ତହୁଁ ସାର ତାର ମହିମା ଗୋଚର, ତାର ଭକତି ଯେଣୁ ନାହିଁ ଏଣୁ ମୋ ଚିତ୍ତ ସ୍ଥିର କାହିଁ। ତୁମ୍ଭେ ସକଳ ତତ୍ତ୍ୱ ଜାଣ ବିଷ୍ଣୁ ମହିମା ପରିମାଣ, ହେ ସର୍ବ ଜୀବଙ୍କ ଈଶ୍ୱର ଯାର ମାୟାରେ ଏ ସଂସାର। ସୃଜଇ ପାଳଇ ସଂହରେ ତ୍ରିଗୁଣ ମଧ୍ୟେ ସେ ବିହରେ, ସେ ମାୟା ତାକୁ ନ ଲାଗଇ ନିତ୍ୟ ସେ ନିଜ ସୁଖେ ଥାଇ। ଏ ତିନି ଲୋକେ ତୁମ୍ଭ ଦେହ ନିରତେ ଭ୍ରମେର ବିପ୍ରାୟ, ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ ଯେସନେ ସମୀର ସଞ୍ଚରେ। ଆତ୍ମା ଯେସନେ ସାକ୍ଷୀ ରୂପେ ନିତ୍ୟ ବିହର ନିଜ ସୁଖେ। ପର ବର ବ୍ରହ୍ମ ଜଳେ ମୋହର ସ୍ନାନ ସୁନିଶ୍ଚଳେ, ସେ ଜଳ ଶୀତ ଉଷ୍ମ ଭାବ ନିତ୍ୟ କରଇ ଅନୁଭବ। ତଥାପି ନୂନ ଭାବ ଘୋର ମନ ପ୍ରସନ୍ନ ନହେ ମୋର। ତାଙ୍କ ମହି
ମନ୍ତେ ମନ ହେବ ସ୍ଥିର, ଭମୁନି ସତ୍ୟ ଏ ବଚନ, ତେଣୁ ସନ୍ତୋଷ ନହେ ମନ। କୃଷ୍ଣ ନିର୍ମଳ ଯଶ ଗୁଣ, ଯେଣୁ ନ କଲ ଉଚ୍ଚାରଣ। ଯେ ଧର୍ମେ କୃଷ୍ଣ ତୋଷ ନାହିଁ, ସେ ଧର୍ମ ନ୍ୟୁନ ଅଟଇ। ଧର୍ମ ସମ୍ପଦ କାମ ଅର୍ଥେ, ଯେତେ କହିଲ ବେଦ ପଥେ। ଯେବେ ଗୋବିନ୍ଦ ଗୁଣଗ୍ରାମ, ଅଭ୍ୟାସେ ଥାନ୍ତା କିଛି ଶ୍ରମ। ତେବେ କି ମନ ଅସନ୍ତୋଷ, କହିବି ଶୁଣ ଉପଦେଶ। ଯେ ଜିହ୍ୱା ବାକ୍ୟ ଶ୍ରମ, ନକଳେ କୃଷ୍ଣ ଗୁଣଗାନ। ଧର୍ମ ସମ୍ପଦ କାମ ଅର୍ଥେ, ଯେତେ କହିଲ ବେଦ ପଥେ। ଯେବେ ଗୋବିନ୍ଦ ଗୁଣଗ୍ରାମ, ଅଭ୍ୟାସେ ଥାନ୍ତା କିଛି ଶ୍ରମ। ତେବେ କି ମନ ଅସନ୍ତୋଷ, କହିବି ଶୁଣ ଉପଦେଶ। ଯେବେ ଜିହ୍ୱା ବାକ୍ୟ ଶ୍ରମ, ନକରେ କୃଷ୍ଣ ଗୁଣଗାମ। ଯେ ବାଣୀ ଜଗତ ତାରିଣୀ, ତା ଛାଡ଼ି ଅନ୍ୟ ଯେବେ ଭଣୀ। ତାହାକୁ ବୋଲି କାକବାଣୀ, ଯହିଁରେ ଗୋବିନ୍ଦନ ଶୁଣି। ନିଶ୍ଚୟ କାକ ତୀର୍ଥ ସେହି, ଯେ ଜଳେ କେବା ଅବଗାହି। ପରମହଂସ ମୁନି ମେଳେ, ଯେ ଥାନ୍ତି ପୁଣ୍ୟ ତୀର୍ଥ କୂଳେ। ଯେ ବାକ୍ୟ କୃଷ୍ଣ ଗୁଣ ଗାଇ, ନିଶ୍ଚୟ ପୁଣ୍ୟ ତୀର୍ଥ ସେହି। ଯେ ବାକ୍ୟ ଜନ ତାପନାସେ, ତୀର୍ଥ ଯେ ସନେ ପାପ ଧ୍ୱଂସେ। କୃଷ୍ଣର ଗୁଣ ଗାଥା ଯେବେ, ପ୍ରବନ୍ଧେ ଉଚ୍ଚାରଇ ଭାବେ। ପଦ ଦୂଷିତ ଯେବେ ହୋଇ, ସେ ବାଣୀ ସର୍ବ ପାପ ଦହି। ଏଣୁ ସାଧବେ ନିତ୍ୟ ଶୁଣି, ଅନନ୍ତ ଯଶ ଗୁଣ ଭଣି। ସେ ହରି ଭାବ ଯିବା ଛାଡ଼ି, ଯାଆନ୍ତି କର୍ମ ପଥେ ମାଡ଼ି। ଯେ ପୁଣ୍ୟ ବେଦ ମାର୍ଗେ କରି, ସକାମ ଚିତ୍ତେ ଫଳ ଧରି। ହରିଙ୍କି ନ କରେ ଅର୍ପଣ, ସେ ସର୍ବ ଫଳ କାରଣ। ନିଷ୍କାମ ମତେ ଯେ ସନ୍ନ୍ୟାସୀ, ତପ ସାଧନ୍ତି ବନେ ପଶି। ହରି ମହିମା ଛାଡ଼ି ଯେବେ, ଅତି ନିର୍ମଳ ଜ୍ଞାନ ଭାବେ। ସେ କାହୁଁ ଅଶୁଭ ନାଶିବ, ତପ ସାଧିଲା ଫଳ ଦେବ। ତୁମ୍ଭେ ସ୍ୱଭାବେ ଭାଗବତ, ମହାନୁଭବ ଶୁଚିମନ୍ତ। ସତ୍ୟ ବଚନ ଦୂତ ବ୍ରତ, ଏଣୁ ଆମୋଘ ତୁମ୍ଭ ଚିତ।
समाधि करी कृष्ण पादे तार चरित अनुबादे प्रबंध भागवत कर अखिल जनंकु धार जे प्राणी अन्य मार्गे भजे हरि भक्ति दूरे तेजे विष्णु भक्ति लाभ छाड़ी त्रिवर्ग मध्य लोभ बढ़ी ताहार सुख लेस काहीं समुद्रे जेन्हे नाव थाई जल पवन मेघ बळी कूले न लागी भावे जळी ताहांक गति सेहि मत सुण हे पराशर सुत जे तुम्भ धर्म शिक्षा घेनी निंदन्ति कर्म कर्म चिंती भावे मूढ़ से जान व्यर्थ ताहार निजन तुम्भ वचने मति भ्रम से ताकु विचारी स्वधर्म साधुंक संगे न बसंती जगते नाही तांक गति पापचारी नरलोके अन्ते पड़न्ति नरके तुम्भे स्वभावे विचक्षण भाव भाव बोले जान अनंत पार विष्णु कथा तुम्भे वर्णने सामरथा निवृत्ति प्रवृत्ति भावे जे मन्ते प्राणी निस्तरीवे हरि चरित दीपकर जनंकु अंधारु उधार जे प्राणी निज धर्म तेजी हरि चरण दृढ़े भजी भजु मरई जेबे दुखे केबे हे न पड़े नरके स्वधर्मे थांती जेबा प्राणी हरि भक्ति न प्रमाणी अन्ते ताहांक गति जेते के अनुमानी पारे चिते एबे हो सुण मुनिवर पंडित जनंक बेभार कालर बसे पुण पुण ए भव मध्यरे भ्रमण पूर्वर्जित कर्म बसे दुख सदृश सुख आसे ए अधवृथ बिनिपथे प्राणी ये भ्रमन्ति निरते जे लाभ केहि न लभन्ति से लभे जार चित चिंती से अर्थे यत्न जे करन्ति संसारे पंडित बोलांती ताहांक मध्ये जणे जणे लोभिले से फल धारणे से फल पाई सुखे खाई भ्रमणे श्रम न लागई एणु
ଯେ ପ୍ରାଣୀ ଭଜନ୍ତି ନିରତେ। ମୁକୁନ୍ଦ ପାଦ ତାର ଗତି ଅନ୍ୟର ପ୍ରାୟ ନ ଭ୍ରମନ୍ତି। କୃଷ୍ଣର ପାଦ ପଦ୍ମ ରସ ନିରତେ କରନ୍ତି ଯେ ଗ୍ରାସ। ସେ ରସ ଛାଡ଼ିବେ କେମନ୍ତେ ରସେ ରସିକ ଜନ ଯେତେ। ଈଶ୍ୱର ହେତୁ ଏ ସଂସାର ସଂସାରୁ ଈଶ୍ୱର ବାହାର। ଯେଣୁ ଉତ୍ପତ୍ତି ସ୍ଥିତି ନାଶ ଈଶ୍ୱରୁ ହୁଅଇ ପ୍ରକାଶ। ଏଣୁ ଲୀଳାକୁ କରିଅଛ ପ୍ରାଣୀ କି ନହିବ ପ୍ରତ୍ୟକ୍ଷୀ। ଈଶ୍ୱର ଜୀବ ଏ ସଂସାର ଏ ସର୍ବ ଏକଇ ପ୍ରକାର। ଏ ସର୍ବ ବ୍ରହ୍ମ ଭାବେ ଜାଣି ବେଦରେ ଅଛି ପରିମାଣି। ତୁମ୍ଭେ ସର୍ବଜ୍ଞ ମୁନିବର ତଥାପି କହିଲି ଯେ ସାର। ତୁମ୍ଭେ ଯେ ଆତ୍ମରାମେ ରମି ଆମୋଘ ଦର୍ଶୀ ଅନ୍ତର୍ଯାମୀ। ପରମ ପୁରୁଷଙ୍କ କଳା ସୁମରି ଗୋବିନ୍ଦର ଲୀଳା। ସଂସାରେ ନିସ୍ତାରଣ ଅର୍ଥେ ଶ୍ରୀ ଭାଗବତ କର ଗ୍ରନ୍ଥେ। ସ୍ୱଭାବେ ଜନ୍ମ ଯାର ନାହିଁ ମାୟା ସୟକ୍ଲେ ଦେହ ବହି। ତାର ଚରିତ ଧରି ଚିତେ ପ୍ରକାଶ କର ଜନହିତେ। ଏଣୁ ସେ ପୁରୁଷାର୍ଥ ସାର ଯଜ୍ଞ ତପସ୍ୟା ବେଦ ସାର। ଇଷ୍ଟ ପୂଜନ ଜପଦାନ ଯେବେ ଭାବଇ କୃଷ୍ଣ ନାମ ତାହାଙ୍କ ଫଳ ଏ ଅଟଇ। ତା ବିନୁ ନିଷ୍ଫଳ ହୁଅଇ ପୂର୍ବେ ନିର୍ମଳ ଋଷି ଜନେ ତପ ଆଚରି ଘୋର ବନେ। ସଂସାର ସାର କୃଷ୍ଣ କଥା ନିରତେ ଗାଇ ଗୁଣ ଗାଥା। ଏ ଭାବ ପାଇଲି ଯେ ମନ୍ତେ କହିବି ତୁମ୍ଭର ଅଗ୍ରତେ। ପୂର୍ବେ ମୁଁ ଦକ୍ଷ ସାପ ପାଇ ଜନ୍ମିଲି ଦାସୀ ପୁତ୍ର ହୋଇ। ବ୍ରାହ୍ମଣ ଘରେ ସେ ଏକାକୀ ମୋହର ଜନନୀ ସେବକୀ। ବ୍ୟାପାର କରେ ରାତ୍ର ଦିନେ ଏମନ୍ତେ ବିଧିର ବିଧାନେ। ସେ ବିପ୍ର ଗୃହେ ବର୍ଷ କାଳେ ଅତିଥି ବ୍ରାହ୍ମଣେ ମିଳିଲେ। ତାହାଙ୍କୁ ଅନ୍ନ ଜଳ ଦେଇ ବ୍ରାହ୍ମଣ କହେ ଭାବ ବହି। ହେ ବିପ୍ରେ ଶୁଣ ମୋ ବଚନ ଆଜ ଜୀବନ ମୋର ଧନ୍ୟ। ତୁମ୍ଭର ଦୟା ଯେବେ ମୋତେ ମୋର ଘରେ ରୁହ ଦିନ କେତେ। ଦୁର୍ଗମ ବର୍ଷା ମାସ ଚାରି ଏ ଋତୁ ମୋର ଘରେ ସାରି। ହେଉ ବୋଇଲେ ବିପ୍ରଜନେ ବ୍ରାହ୍ମଣ ଗୃହେ ସୁଧମନି। ରହିଲେ ମନ ରସନ୍ତୋଷେ ମୁଁ ସେବା କଲି ତାଙ୍କ ପାଶେ। ବାଳୁତ ଚଞ୍ଚଳତା ଚିତ ଛାଡ଼ି ମୁଁ ଯେବେ ଅବିରତ। ସେ ବିପ୍ରଗଣେ ମୋତେ ଚାହିଁ ଆଶ୍ୱାସ କଲେ ଦୟା ବହି। ମୋର ଦୋଷୀ ଯେଣୁ ସର୍ବେ କୃପା ସେ କଲେ ମୋହ ଭାବେ। ତାହାଙ୍କ ଭୋଜନର ଅନ୍ତେ ପତ୍ରେ ଉଦ୍ଦିଷ୍ଟ ଥାଇ ଯେତେ। ତାହା ଭୁଞ୍ଜଇ ନିତ୍ୟ ମୋହି ଅନ୍ୟ ଭୋଜନେ ନ ଜାଣଇ। ଉଦ୍ଦିଷ୍ଟ ଭୋଜନ ପ୍ରସାଦେ ମୋହର ଚିତ୍ତ ଅପ୍ରମାଦେ। ସର୍ବକଳ ବିଷ ବେଗେ ଗଲା ତାହାଙ୍କ ଧର୍ମ ଉଦେ ହେଲା। ବିପ୍ରଙ୍କ ମୁଖୁ ହରିବାଣୀ ତାହାଙ୍କ ଅନୁଗ୍ରହେ ଶୁଣି। ପଦକୁ ପଦ ଗୀତ ସ୍ୱରେ ସେ ବାଣୀ ମୋର ମନେ ସ୍ଫୁରେ। ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ। କୃଷ୍ଣ ହୁଁ ଆନ ନ ଜାଣଇ ବିଷୟ ରସ ଆଉ କାହିଁ। ଯେଣୁ ଏ ସତ ସତ ରୂପ ପ୍ରାଣୀଙ୍କ
ହେମନ୍ତେ ବରଷା ସରିଲା, ଶରଦ ଋତୁ ପ୍ରକାଶିଲା, ବିପ୍ରଙ୍କ ସଙ୍ଗେ ହରିବାଣୀ, ନିରତେ ଶୁଣି ମୁଖେ ଭଣି, ସାତ୍ವಿକ ଭକ୍ତି ମୋର ମନେ, ପ୍ରକାଶ ହେଲା ଅନୁକ୍ଷଣେ, ମୋହର ସେବା ଦିନୁ ଦିନେ, ଦେଖି ସନ୍ତୋଷ ବିପ୍ରଜନେ, ଜାଣିଲେ ଶୁଦ୍ଧ ସତ୍ୱ ରୂପେ, ଭକତି ଜାତ ମୋର ଚିତେ, ଯିବାର ବେଳେ ମୋତେ ରାଇ, କୃଷ୍ଣ ସାଧନ ଶିକ୍ଷା ଦେଇ, ହେ ଗୁରୁ ଗୁହ୍ୟ ତମ ଜ୍ଞାନ, ଯେଣେ ଉଦିତ ଭଗବାନ, ସର୍ବ କହିଲେ ମୋର କର୍ଣ୍ଣେ, ଦୀନ ବତ୍ସଳ ମୁନି ଜନେ, ବିଷ୍ଣୁର ମାୟା ଅନୁଭବ, ତେଣୁ ଜାଣିଲି ମୁହିଁ ସର୍ବ, ଯେ ଭାବ ଭାବି ଅପ୍ରମାଦେ, ପ୍ରାଣୀ ପଶନ୍ତି କୃଷ୍ଣ ପାଦେ, କୃଷ୍ଣେ ଅର୍ପିତ ଏଣୁ କର୍ମ, କଲେ ତୁଟଇ ଭବ ଭ୍ରମ, ଆତ୍ମାର ଜ୍ଞାନ ପ୍ରକାଶ ହୋଇ, ତ୍ରିତାପ ମାନ କ୍ଷୟ ଯାଇ, ଯାହା ଭୋଜନେ ବ୍ୟାଧି ଜାତ, ତହୁଁ କେବେ ହେ ନୋହେ ଶାନ୍ତ, ମିଶିଲେ ସେ ଅନ୍ୟ ଦ୍ରବ୍ୟରେ, ତେବେ ବ୍ୟାଧିକୁ ନାଶ କରେ, ଯେ କର୍ମ ସଂସାର କାରଣ, ସେ ନୋହେ ତାହାର ବାରଣ, ହେଲେ ଈଶ୍ୱରୀ ସମର୍ପଣ, ବିନା ସେ କର୍ମର ବନ୍ଧନ, ଏଣୁ ଗୋବିନ୍ଦ ରସ ତେଜି, ଯେବେ ବିଷୟର ସେ ମଜି, କାହିଁ ତରିବ ସଂସାର ପଡ଼ଇ ଘୋର ଅନ୍ଧକାରେ, ଏ ଭବ ମଧ୍ୟେ ଦେହ ଧରି, ବିଷ୍ଣୁ ତ ଶଣେ କର୍ମ କରି, ଭକତି ଯୋଗ ଜାତ ହୋଇ, ଜ୍ଞାନ ଅଧୀନ ତାର ହୋଇ, ଯେବେ ସକଳ କର୍ମ କରି, ବିଷ୍ଣୁ ଅର୍ପଣ ମନେ ଧରି, ବିଷ୍ଣୁର ଯେତେ ଗୁଣ ଗ୍ରାମ, ଜଗତେ ଅଛି ଯେତେ ନାମ, ମୁଖେ ଉଚାରି ମନେ ସ୍ମରି, ସେ ଭକ୍ତି ଯୋଗ ଅଧିକାରୀ, ଅରୂପ ବ୍ରହ୍ମ ମନେ ସ୍ମରି, ଯେ ଚିତେ ତାଙ୍କ ନାମ ଧରି, ଶ୍ରୀ ବାସୁଦେବ ଯେ ପ୍ରଦ୍ୟୁମ୍ନ, ଯେ ଅନିରୁଦ୍ଧ ସଂକର୍ଷଣ, ମନ୍ତ୍ର ଉଚାରି ମୂର୍ତ୍ତି କରି, ପୂଜା କରନ୍ତି ଭକ୍ତି ଭରି, ସେ ନ ପଡ଼ନ୍ତି ମାୟା ମୋହେ, ଅନ୍ତେ ପଶନ୍ତି କୃଷ୍ଣ ଦେହେ, ଏମତେ ସାଧୁ ସଙ୍ଗ ଫଳେ, କୃଷ୍ଣ ଭକତି ଯୋଗ ବଳେ, ସେ ହରି ମୋତେ ଜ୍ଞାନ ଦେଲା, ଅଶେଷ ଦୁଃଖ ପାର କଲା, ଏବେ ହୋ ଶୁଣ ମୁନି ବର, ହରି ଚରଣେ ମନ ଧର, କୃଷ୍ଣର ନାମ ଯଶ ଯେତେ, ପ୍ରାଣୀ କି କହ ଭାଗବତେ, ଯେଣେ ପଣ୍ଡିତ ଜନଙ୍କର, ଆବୋଧ କର୍ମ ଜୀବ ଦୂର, ବିଷୟ ଦୁଃଖୀ ପ୍ରାଣୀଙ୍କର, ଅନ୍ୟଥା ଗତି ନାହିଁ ଆର, ସେତେ ଭାଗବତ ଶୁଣି, ତରିବେ ଭବ ତରଙ୍ଗିଣୀ, ହେମନ୍ତ ବ୍ୟାସ ଆଗେ କହି, ବୀଣା ବଜାଇ କୃଷ୍ଣ ଗାଇ, ସେ ମୁନିବର ପାଦ ଯୁଗେ, ସୁଜନେ ନମ ଅନୁରାଗେ, ହୋଇ ଭବବନ୍ଧନାଶ, କହି ଜଗ